ନମସ୍କାର। ହଁ, ନମସ୍କାର ନମସ୍କାର। ଆରେ ପୁଅ, ଏ ଲକଡାଉନ ସମୟରେ କୁଆଡେ ପଳେଇ ଆସିଲ? ମଉସା, ଏ ଲକଡାଉନରେ ଘରେ ବସି ବସି ବୋର ଲାଗିଲାଣି ତ ତାହେଲେ ଟିକେ ବୁଲିବାକୁ ପଳେଇ ଆସିବି। ବସ ବସ। ମଉସା, ସବୁ ଭଲ ତ? ଭଲ ଆଉ କଣ? ଏ ଲକଡାଉନ ସମୟରେ ତ ଖାଲି ଘରେ ବସିବା କଥା। ଆଉ ଏମିତି ଅବସ୍ଥା ହେଲାଣି ଯେ ଲାଗୁଛି ଘରର ଅର୍ଥନୀତି ସହିତ ଭାରତର ଅର୍ଥନୀତି ବି ଭୁଷୁଡି ପଡିବ। ହଁ ମଉସା, ଭାରତୀୟ ଅର୍ଥନୀତିର କିଛି ବି ଅସୁବିଧା ହବନି। କେମିତି? ଭାରତୀୟ ଅର୍ଥନୀତିକୁ ବଞ୍ଚାଇବା ପାଇଁ ପରା ଆମ ଅବକାରୀ ବିଭାଗ ଅଛି। କିରେ, ଆମର ମଦୁଆ ଭାଇମାନେ ପରା ସବୁ ବାହୁବଳି ସାଜି ଭାରତୀୟ ଅର୍ଥନୀତିକୁ ଟେକିନା ଧରିବେ। ମଦ ଦୋକାନ ଗୁଡା ଖୋଲିଗଲାଣି। ହେଲେ କଣ ହବ? କୋରୋନା ଭୟରେ କଣ ଆଉ ଲୋକ କିଣିବାକୁ ଯିବେ? କଣ ହବ? ସକାଳ 4ଟାରେ ପୁରା ଲମ୍ବା ଧାଡି ଲମ୍ବୁଛି। ପିଲାଠୁ ଆଣି ବୁଢା ପର୍ଯ୍ୟନ୍ତ ସମସ୍ତେ ଧାଡିରେ ଠିଆ। ଏ କୋଉଠି ମଦ ଦୋକାନ ଖୋଲିବା ଖୁସିରେ ପରା କୋଉଠି ବାଣ ଫୁଟିଛି ତ କୋଉଠି ବାଜା ବାଜୁଛି। ଆଉ ତୁମେ କହୁଛ ଲୋକ ଯିବେନି? କିରେ, ପିଲାଠୁ ଆରମ୍ଭ କରି ବୁଢା ପର୍ଯ୍ୟନ୍ତ ସମସ୍ତେ ଧାଡିରେ ଠିଆ। ଏମିତି ଗୋଟେ ଗୋଟେ ଜାଗାରେ ତ ଭଉଣୀ ମାନେ ପେଟି ଭର୍ତ୍ତି କରି ଟେକି ନଉଛନ୍ତି। ଆଉ ତୁମେ କହୁଛ ଲୋକ ଯିବେନି? ନା କଣ? ତାହେଲେ ତ ଆମ ଭାରତର ଅର୍ଥନୀତି ପୁରା ସୁରକ୍ଷିତ। ଆଉ ହଁ ଯେ ବାପା, ତୁମେ ଏତେ କଥା ସବୁ କେମିତି ଜାଣିଲ? ମୁଁ ତ ଏଟା ବୁଝିପାରୁନି। କି ସେ ଧାଡିରେ ପରା ମୁଁ ବି ଠିଆ ହେଇଥିଲି। ଓ, ଅର୍ଥନୀତି ବଞ୍ଚାଇ